ଦିନ କେଇଟା ପରେ ପୂଜା ପାଇବେ ପ୍ରଭୁ ଗଜାନନ। ସେଥିପାଇଁ ଶେଷ ସ୍ପର୍ଶ ଦେଉଛନ୍ତି ଶିଳ୍ପୀ। ଆଉ ଚଳଚଞ୍ଚଳ କଟକ ଜିଲ୍ଲାର ମାହାଳପଡ଼ା ଏ ଗାଁର ସ୍ୱତନ୍ତ୍ରତା ହେଉଛି ପ୍ରତିଟି ଘରେ ଘରେ ଛୋଟ ମୂର୍ତ୍ତିଠୁ ଆରମ୍ଭ କରି ବଡ଼ ବଡ଼ ମୂର୍ତ୍ତି ପର୍ଯ୍ୟନ୍ତ ଏଠାରେ ନିର୍ମାଣ କରାଯାଏ। ଆମ ସହିତ ଅଛନ୍ତି ଶିଳ୍ପୀ ସିଧାସଳ କଥା ହେବା। ଇଏ ଆଜ୍ଞା କଟକ ଜିଲ୍ଲାରେ ଏକ ସ୍ୱତନ୍ତ୍ର ଗାଁ, ଏଠି ପୁରା ପରିବାର, ଗାଁର ପ୍ରତ୍ୟେକ ପରିବାର ଏଠି ମୂର୍ତ୍ତି ତିଆରି କରନ୍ତି। ଏଥର ଶେଷ ସ୍ପର୍ଶ, ଦିନ କେଇଟା ପରେ ପୂଜା ଆରମ୍ଭ ହେବ। ବର୍ତ୍ତମାନ କେମିତି ଦେଖୁଛନ୍ତି, ମାନେ ବର୍ତ୍ତମାନ ମୂର୍ତ୍ତି କେଉଁ ପର୍ଯ୍ୟାୟରେ ପହଞ୍ଚି? ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ମୂର୍ତ୍ତି ପହଞ୍ଚି, ବର୍ତ୍ତମାନ ଲାଷ୍ଟ ଟଚ୍ଅପ୍ ଦିଆଯାଉଛି ମୂର୍ତ୍ତିର। ଆଉ ଆଖି ବର୍ତ୍ତମାନ ମୂର୍ତ୍ତିର ଆଖି ଖୋଲାଯାଉଛି। ଆଉ ଏବେ ସବୁ ମାନେ ସବୁ ପୂଜା କମିଟିର ମେମ୍ବରମାନେ ସବୁ ଆସିକି ପୂଜା ମୂର୍ତ୍ତି ସବୁ ନେଇଯିବେ। ବିଭିନ୍ନ ଜାଗାରୁ ଲୋକ ଆସୁଛନ୍ତି ମୂର୍ତ୍ତି ନେବା ପାଇଁ, ଏମିତିକି ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଆଉ ବ୍ରହ୍ମପୁର, ଅନୁଗୁଳ, ତାଳଚେର, ଏସବୁ ଜାଗାରୁ ଆସୁଛନ୍ତି ମୂର୍ତ୍ତି ନେବା ପାଇଁ। ଫାଇବର ମୂର୍ତ୍ତି ଆଗରୁ ଥିଲା, ଏବେ ମାଟି ମୂର୍ତ୍ତିର ଚାହିଦା? ମାଟି ମୂର୍ତ୍ତିର ଚାହିଦା କ'ଣ? ମାଟି ମୂର୍ତ୍ତିର ପ୍ରକୃତରେ ମାଟି ମୂର୍ତ୍ତି ପୂଜା ପାଇବା କଥା। ଆଉ ଆମେମାନେ କ'ଣ ଆଗରୁ ସେ ଯେଉଁ କାଲକାଟାରୁ ଆସେ ଯେଉଁ ପ୍ଲାଷ୍ଟର ମୂର୍ତ୍ତି ଆଉ ଫାଇବର ମୂର୍ତ୍ତି, ଏସବୁ କେମିକାଲ ଜିନିଷ ପୂଜା ପାଇବା କଥା ନୁହେଁ। ଆକ୍ଚୁଆଲି ତା'ର ନିୟମ ହେଉଛି ମାଟି ମୂର୍ତ୍ତି ପୂଜା ପାଇବା କଥା। ଏଥର କେତେ ଆଶା ରଖିଛନ୍ତି, ଏଥର ବେପାର କେମିତି ହେବ ବା କେତେ? ଏମିତି ତ ସବୁ ବର୍ଷ କରାଯାଉଛି, ହେଲେ ପାଗ ନେଇକି କେତେବେଳେ ମୂର୍ତ୍ତି ମାନେ ବିକ୍ରି ହେଉନି, ରହିଯାଉଛି, ପୁଣି ଆମେ ଏତେ କଷ୍ଟରେ ବନଉଛୁ। ଏଥରକ ଦେଖାଯାଉ କ'ଣ ହେଉଛି, ଚାଲିଛି ତ ପୂଜା ଆଉ ମୂର୍ତ୍ତି ତିଆରି ଚାଲିଛି, ଧୀରେ ଧୀରେ ବି ସବୁ ମୂର୍ତ୍ତି ଚାଲିଗଲାଣି, ଆଉ ଅଛି କିଛିଟା ଯିବ। ଆପଣ ଗାଁର ଗୋଟେ ସ୍ୱତନ୍ତ୍ରତା, ଯେ କଟକ ଜିଲ୍ଲାରେ ଯଦି ମୂର୍ତ୍ତି କାରିଗର କଥା କହିବା ମାହାଳପଡ଼ାକୁ ହିଁ ବୁଝାଏ। ଏଠି କେତେ ପରିବାର ମୂର୍ତ୍ତି ତିଆରି କରନ୍ତି ଏବଂ କେତେ ଟଙ୍କାରୁ କେତେ ଟଙ୍କା ପର୍ଯ୍ୟନ୍ତ ଏଠି ମୂର୍ତ୍ତି ଅଛି? ଆଜ୍ଞା ଏଠି ତ 200-300 ପରିବାର ଭଳିଆ ମୂର୍ତ୍ତି ତିଆରି କରନ୍ତି। ଆଉ ପରିବାରର ପ୍ରତ୍ୟେକ ଲୋକ ଛୋଟଠୁ ବଡ଼ ପର୍ଯ୍ୟନ୍ତ ମୂର୍ତ୍ତି ତିଆରିରେ ଲାଗିଯାଆନ୍ତି। ଆଉ 50 ଟଙ୍କାରୁ 50,000-100,000 ପର୍ଯ୍ୟନ୍ତ ଟଙ୍କା ପର୍ଯ୍ୟନ୍ତ ମୂର୍ତ୍ତି ତିଆରି ହୁଏ। ଆଉ ଏମିତି ତ ଚାଲେ ଆଉ। ଏବେ ଶୁଣୁଥିଲେ ଯେଉଁଭଳି ଭାବରେ ସିଧାସଳଖ କ୍ୟାମେରା ପର୍ସନ୍ ଦେଖେଇବି ଦେଖୁଛନ୍ତି କେଉଁଭଳି ଭାବରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର ମାନେ। ଦିନ ଆଉ ଅଳ୍ପ ଦିନ କେଇଟା ପରେ ପ୍ରଭୁ ଗଜାନନ ପୂଜା ପାଇବେ। ଛୋଟ ଛୋଟ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରି ବଡ଼ ବଡ଼ କ୍ଲବ୍ ପର୍ଯ୍ୟନ୍ତ ସବୁଠାରେ ପୂଜାର ମାହୋଲ ରହିବ। ଯେହେତୁ ଏଥର ପାଣିପାଗ ଭଲ ଦେଇଛି, ପୂଜା ବେଶ ଭଲ 2 ପଇସା ରୋଜଗାର କରିବ ବୋଲି ଆଶା ରଖିଛନ୍ତି। ଆଉ ଜଣେ ମଧ୍ୟ କାରିଗର ଅଛନ୍ତି, ଆଜ୍ଞା କହିବେ ଆପଣ କେତେ ବର୍ଷ ଧରି ମୂର୍ତ୍ତି କଲେଣି ଏବଂ ଏଥର କ'ଣ ଆଶା ରଖିଛନ୍ତି? 30 ବର୍ଷ ହେଲା ମୁଁ ମୂର୍ତ୍ତି କଲିଣି। 30 ବର୍ଷ ମଧ୍ୟରେ ମୁଁ ବହୁତ ଦିଲ୍ଲୀ, ମୁମ୍ବାଇ, ମାଡ୍ରାସ ସବୁଆଡ଼େ ବି ଯାଏ। ଅଧିକା ଏଠି ଆମେ ଅଛୁ, ଘରେ ତ କିଛି ମୂର୍ତ୍ତି ବନେଇ ଦେଉଛୁ, ଗଣେଶ ପୂଜା ମୂର୍ତ୍ତି ଆଉ। ଆପଣ ଗାଁ ତ ସ୍ୱତନ୍ତ୍ରତା ରହିଛି, ସ୍ୱତନ୍ତ୍ର ପୁରା ଆମ ଗାଁରେ ପୁରା 50-100 କାରିଗର ଅଛନ୍ତି, ସମସ୍ତେ ବି କାରିଗରୀ କାମ କରୁଛନ୍ତି। ଛୋଟ ଛୋଟ ବଡ଼ ଯାଏଁ 50,000 ନଗେଇକି 25,000 ପର୍ଯ୍ୟନ୍ତ ବି ମୂର୍ତ୍ତି ଅଛି। ଯେଉଁ ବର୍ତ୍ତମାନ ପାର୍ବଣ ଋତୁ ଆରମ୍ଭ ହେଲା, ସବୁ ସିଜିନ୍ ଗଣେଶ ପୂଜା ତ ଆରମ୍ଭ ହେଲା ମାନେ ସବୁ ପୁରା ଦଶହରା ଯାଇକି ଚାଲିବ, ଏକା କାର୍ତ୍ତିକ ସର ଯାଇକି ଚାଲିବ, ସବୁ ପୂଜାରେ ସବୁ ପୂଜା ହେବ। ଏଥର ବେପାର ନେଇ କେମିତି ଆଶାବାଦୀ ଅଛି? ହଁ କ'ଣ ବେପାର, ବହୁତ ଲୋକ ମୂର୍ତ୍ତି ବନେଇଲେ କମ୍ ପଇସା ହେବ, ଏଇଟା ହେଉଛି କଥା। ଲୋକ ତ ଅଧିକା ବନଉଛନ୍ତି, ଧୀରେ ଧୀରେ ଲୋକମାନେ ଆଗକୁ ଫାଇବର ଯୁଗକୁ ଯାଉଛନ୍ତି। ମାଟି ମୂର୍ତ୍ତି ଫାଇବର ମଡେଲର ନବ, କିଛି ଡିଜାଇନ ଆମେ ଦେଖେଇବୁ ତୁମକୁ କହିଲା, କିନ୍ତୁ ମାଟି ମୂର୍ତ୍ତିର ଚାହିଦା ଅଛି। ହଁ ମାଟି ମୂର୍ତ୍ତି ଚାହିଦା ଅଛି ନିଶ୍ଚିତ ଭାବେ। ଶୁଣୁଥିଲେ ଯେହେତୁ ଦିନ କେଇଟା ପରେ ପୂଜା ପାଇବେ ଗଜାନନ, ସେଥିପାଇଁ ଶେଷ ସ୍ପର୍ଶ ଦେଉଛନ୍ତି ଶିଳ୍ପୀ। ଗାଁ ଠାରୁ ସହର ସବୁଠି ଚଳଚଞ୍ଚଳ, ସବୁଠି ଉତ୍ସବ ମୁଖର, କେବଳ ଅପେକ୍ଷା କେବେ ଆସିବ ସେହି ଦିନ ପ୍ରଭୁ ଗଜାନନଙ୍କୁ ପୂଜା କରିବେ ଛୋଟ ଛୋଟ ଶିଶୁମାନଙ୍କ ଠାରୁ ଆରମ୍ଭ କରି ବିଭିନ୍ନ କ୍ଲବ। ଆଠଗଡ଼ରୁ ନୀଳକଣ୍ଠ ଦୋରା, ଓଟିଭି।